ଫ୍ରେଣ୍ଡସ୍, ଆଜି ମୁଁ ନେଇଆସିଛି ଆପଣମାନଙ୍କ ପାଇଁ ୱାର୍ଲ୍ଡ ବେଷ୍ଟ ନମ୍ବର ୱାନ୍ ରେମେଡ଼ି। ଆଉ ଏହାର ରେଜଲ୍ଟ 100% ରେଜଲ୍ଟ ଆପଣଙ୍କୁ ମିଳିବ, ପୁରା ପୁରି ଗ୍ୟାରେଣ୍ଟେଡ଼ ଅଟେ। ଆଉ ଯେଉଁ ଆପଣଙ୍କ ଯେଉଁ ଆପଣଙ୍କର କମ୍ପ୍ଲେନ୍ ଆସିଛି, ସ୍କିନ୍ କଳା ପଡ଼ିଯାଇଛି, ସ୍କିନ୍ ଡଲ୍ ଦେଖାଯାଉଛି, ସ୍କିନ୍ରେ ଗ୍ଲୋ ନାହିଁ, ସ୍କିନ୍ ବହୁତ ହି କଳା ହୋଇଯାଇଛି, ଆମେ କିପରି ଗୋରା ହେବୁ, ସ୍କିନ୍ରେ ଦାଗ ହୋଇଯାଇଛି, ଓପନ୍ ପୋର୍ସ ହୋଇଯାଇଛି, ସ୍କିନ୍ ଆମର ଝୁଲିଲା ପରି ଦେଖାଯାଉଛି, ରିଙ୍କିଲ୍ସ ଫାଇପ୍ ଲାଇନ୍ସ ଆସିଯାଇଛି, ଆଉ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଲଗେଇ ଆମ ସ୍କିନ୍ ପୁରା ଖରାପ ହୋଇଯାଇଛି, ସବୁକୁ ଦୂର କରି ଆପଣଙ୍କୁ ଦେବ ଗୋଟେ ଏପରି ଗ୍ଲୋ ଘରା ଆପଣଙ୍କ ସ୍କିନ୍, ମାନେ କାଚ ମାର୍କା ସ୍କିନ୍ ଆପଣଙ୍କୁ ମିଳିବ, ପୁରା ଦାଉ ଦାଉ ଚମକିବ ଆପଣଙ୍କ ସ୍କିନ୍, କିଛି ବି ମାନେ ଦେଖନ୍ତୁ କେମିକାଲ ନୁହଁ, ପୁରା ନେଚୁରାଲ ଉପାୟରେ ଆପଣ ଆପଣଙ୍କ ସ୍କିନର କେୟାର ନେବେ। ଯେତେ ଫ୍ରେଣ୍ଡସ୍ ଆପଣ କେମିକାଲ୍ଠୁ ଦୂରେଇ ରହିବେ, ସେତେ ଆପଣଙ୍କ ସ୍କିନ୍ ସେତେ ହସିବ, ମାନେ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍କିନର ମାନେ ସୁନ୍ଦର ସ୍କିନ୍ ଆପଣ ପାଇବେ ଯେତେ କେମିକାଲ୍ଠୁ ଦୂରେଇ ରହିବେ। କିନ୍ତୁ ଏବେ ଆମେ ଯେ ଏତେ ସାରା ଯେଉଁ ମାର୍କେଟରେ ଏତେ ସାରା ଜିନିଷ ଦେଖିକି ଯେଉଁ ଆମର ଲୋଭ ସମ୍ଭାଳି ପାରୁନାହାନ୍ତି, ତ ଆଜି ଏ କ୍ରିମ୍ କାଲି ସେ କ୍ରିମ୍, ଇଏ ଏଟା କହିଲାଣି ସିଏ ସେଟା କହିଲାଣି, ଯେଉଁ ଆଣିକି ଆମେ ଲଗାଉଛନ୍ତି ଯେଉଁଥିରେ କି କେମିକାଲ୍ସ ଭରା ଭରି ଭରି ରହୁଛି, ଏତେ ଯେଉଁ କେମିକାଲ୍ସ ଆପଣ ଲଗେଇ ଲଗେଇ ଆପଣଙ୍କ ସ୍କିନ୍ ପୁରା ଡ୍ୟାମେଜ୍ କରିଦେଲେଣି। ତ ଆଜିର ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଇନ୍ଷ୍ଟାଣ୍ଟଲି ଦେଖିବେ ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ମେନ୍ଲି ଯଦି ଆପଣଙ୍କ ସ୍କିନ୍ ଖରା ପାଇଁ କଳା ପଡ଼ିଯାଇଛି, ଟ୍ୟାନିଂ ହୋଇଯାଇଛି, ପିଗମେଣ୍ଟେସନ୍ ହୋଇଯାଇଛି, ସବୁକୁ ଦୂର କରିବ। ଆଉ ଅତି ସହଜ ବି ଥରେ ବନେଇଲେ ଆପଣ 15-20 ଦିନ ପର୍ଯ୍ୟନ୍ତ ପୁରା ଆରାମସେ ୟୁଜ୍ କରିପାରିବେ। ଆକୁ ଯଦି ଆପଣ 2-3 ମାସ ଲଗାତାର ୟୁଜ୍ କରିବେ, ତ ଗ୍ୟାରେଣ୍ଟି ଫ୍ରେଣ୍ଡସ୍ ମୋର ଆପଣମାନଙ୍କୁ ଆଉ 2-3 ମାସ ପରେ ଆପଣଙ୍କୁ ଦେଖିବେ କିଛି ଦାମୀ ଦାମୀ ଫେୟାରନେସ୍ କ୍ରିମ୍, କିଛି କ୍ରିମ୍ ଆପଣଙ୍କୁ ଫେସିଆଲ୍ କରିବା ଦରକାର ନାହିଁ, ପାର୍ଲର ଯିବା ଦରକାର ନାହିଁ, କିଛି ଦରକାର ପଡ଼ିବନି, ନେଚୁରାଲି ଉପାୟରେ ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ପାଇବେ। ତ କଥା ତ ସେଇଠି ସେଇଠି ତ ମଜା ଆସିବ ଫ୍ରେଣ୍ଡସ୍, ଯେତେବେଳେ ବିନା ମେକଅପ୍ରେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ତ ଆଜିର ଏଇ ରେମେଡ଼ିକୁ ଆପଣ ଥରେ ୟୁଜ୍ କରି ଦେଖିବେ, ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆଜି ଆପଣମାନଙ୍କୁ ଏତେ ପକେଇକି ଦେଖେଇବି, ପୁରା ଘରେ ଥିବା ନେଚୁରାଲ୍ ଜିନିଷ, ଆଉ ଯାହାକୁ ବନେଇବା ବି ଅତି ସହଜ, ଆଉ ୟୁଜ୍ କରିବା ବି ଆହୁରି ଅତି ସହଜ। ତ କ'ଣ କିପରି କରିବେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ଭଲସେ ପୁରା ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ପ୍ରଥମ ଜିନିଷ ଦରକାର ପଡ଼ିବ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ରହିଛି ଲାକ୍ଟିକ୍ ଏସିଡ୍, ଆଉ ବହୁତ ସାରା ଭିଟାମିନ୍ ଡି ରହିଛି, ଫ୍ୟାଟ୍ ରହିଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆମ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିବ, ୟୁଥ୍ଫୁଲ୍ ବନେଇ ରଖିବ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ସ୍କିନ୍ରେ ନୂଆ ଗ୍ଲୋ ଆଣିବ। କଞ୍ଚା କ୍ଷୀର ଏକ ନେଚୁରାଲ୍ କ୍ଲିନ୍ଜର୍ର କାମ କରିଥାଏ, ଯାହା ମୁଁ ଆଗରୁ ଆପଣମାନଙ୍କୁ କହିଛି, ମାନେ ଖାଲି କଞ୍ଚା କ୍ଷୀରରେ ବି ଆପଣ ଆପଣଙ୍କ ଫେସ୍କୁ ଧୋଇପାରିବେ, ଯାହାଫଳରେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ ହେବ। କଞ୍ଚା କ୍ଷୀର ନେବେ, ଏଇଠି ମୁଁ ଗୋଟେ କପ୍ ଦେଖିଲେ କଞ୍ଚା କ୍ଷୀର ନେଇଛି, ଏବଂ ସେଥିରେ ନେବେ 1/2 ଚାମଚ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ସବୁବେଳେ ୟୁଜ୍ କରିବେ, ଯାହାକି ସ୍କିନ୍ ପାଇଁ କେବଳ ଆସିଥାଏ, ଯାହାକି ବହୁତ ହି ଭଲ ହୋଇଥାଏ, ଯାହାକି ୱାଇଲ୍ଡ ଟର୍ମରିକ, ଯଦି ନାହିଁ ଘର ହଳଦୀ ଗୁଣ୍ଡ ଅଳ୍ପ ଟିକେ ମିଶାଇ ପାରିବେ। ହଳଦୀ ଫ୍ରେଣ୍ଡସ୍ ଆମ ସ୍କିନ୍ରେ ନୂଆ ଗ୍ଲୋ ଆଣିଥାଏ, ସ୍କିନ୍ରେ ଜମା ସବୁ ଡେଡ୍ ସେଲ୍ସକୁ ବାହାର କରିଥାଏ, ସ୍କିନ୍ରେ ଜମା ଥିବା ଟକ୍ସିନ୍କୁ ବାହାର କରିଦେଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ବ୍ଲେମିସେସ୍ ହେଉ, ଦାଗ ଦବା ହେଉ, ପିଗମେଣ୍ଟେସନ୍ ହେଉ, ସବୁ ଦୂର ହୋଇଥାଏ। ତା ସହିତ ହଳଦୀ ଏକ ଆଣ୍ଟି ଏଜିଂର ଗୁଣରେ ଭରପୁର, ଯାହାକି ସ୍କିନ୍କୁ ଟାଇଟ୍ କରିଥାଏ, ଆଉ ସ୍କିନ୍କୁ ଗୋରା ଓ ସୁନ୍ଦର ବନେଇବାରେ ବି ହେଲ୍ପ କରିଥାଏ, ବ୍ରଣ ଦାଗକୁ ଦୂର କରିଥାଏ ହଳଦୀ। ତା ସହିତ ଆମେ ନେବା 1 ଚାମଚ ମହୁ। ମହୁରେ ଫ୍ରେଣ୍ଡସ୍ ପାୱାରଫୁଲ୍ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ସ୍କିନ୍ରେ ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆଣିବ, ୟୁଥ୍ଫୁଲ୍ ବନେଇ ରଖିବ ଆପଣଙ୍କ ସ୍କିନ୍କୁ। ସାଥିରେ ଏଥିରେ ହ୍ୟୁମେକ୍ଟେଣ୍ଟ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ କୋମଳ କରିବ, ସଫ୍ଟ କରିବ, ସ୍କିନ୍କୁ ମଶ୍ଚରାଇଜ୍ ରଖିବ, ଆପଣଙ୍କ ସ୍କିନ୍କୁ ପୁରା ବେବି ସଫ୍ଟ ବନେଇବ, ସ୍କିନ୍ର ଦାଗ ଧବାକୁ ସବୁକୁ ଦୂର କରିବା ପାଇଁ ବହୁତ ହି ଭଲ କାମ କରିବ। ତ 1 ଚାମଚ ଏଥିରେ ଆମେ ନେବା ମହୁ। ତା ସହିତ ଆମକୁ ଦରକାର ପଡ଼ିବ 1 ଚାମଚ ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ, ସବୁ ପ୍ରକାର ଦାଗ ଦବା ହେଉ, ପିଗମେଣ୍ଟେସନ୍ ହେଉ, ସଣ୍ଟିଆନ୍ ହେଉ, ତା ସହିତ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ ଓ ହାଇଡ୍ରେଟ୍ ରଖିଥାଏ ଏଲୋଭେରା ଜେଲ୍, ସ୍କିନ୍କୁ ୟୁଥ୍ଫୁଲ୍ ରଖିଥାଏ, ଆଣ୍ଟି ଏଜିଂର ଗୁଣ ଭରି ରହିଛି, ଯାହାଫଳରେ ଆପଣଙ୍କ ସ୍କିନ୍ ଟାଇଟ୍ ଓ ଜବାନ ରହିବ, ଆଉ ସ୍କିନ୍ ଆପଣଙ୍କର ଗୋରା ହେବ। ପ୍ରଥମ ଅପେକ୍ଷା ଦେଖିବେ, ଏହି ସବୁ ଜିନିଷ ୟୁଜ୍ କଲା ପରେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଓ ନୂଆ ନିଖାର ଆସିବାରେ ହେଲ୍ପ ହେବ। ଓ ଆମେ ନେବା 4-5 ଚାମଚ ଗୋଲାପ ଜଳ। ଗୋଲାପ ଜଳ କ'ଣ କରିବ, ଆପଣଙ୍କ ସ୍କିନ୍ରେ ନେଚୁରାଲି ଗ୍ଲୋ ଆଣିବ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ସ୍କିନ୍କୁ ଗୋରା କରିବ, ସବୁ ପ୍ରକାର ମାନେ ସ୍କିନ୍କୁ ଆପଣଙ୍କର କ୍ଲିନ୍ କରିଥାଏ ଗୋଲାପ ଜଳ, ଯାହାକି ଆଗରୁ ମୁଁ ଆପଣମାନେ ଦେଖିଛନ୍ତି ଗୋଲାପ ଜଳ ଫେସ୍କୁ କ୍ଲିନ୍ କରାଯାଏ। ତା ସହିତ ଗୋଲାପ ଜଳ ଆଉ ଆଣ୍ଟି ଏଜିଂ ଗୁଣ ରହିଛି, ସ୍କିନ୍ରେ ନୂଆ ଗ୍ଲୋ ଆଣିବ, ଗୋରା କରିବ, ଦାଗ ଦେବାକୁ ଦୂର କରିବ, ବ୍ରଣକୁ ଦୂର କରିବ, ସବୁକୁ ଦେଖନ୍ତୁ ଗୋଲାପ ଜଳ ନେବେ ଏବଂ ଏ ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ବହୁତ ଭଲ, ଆପଣ ନେଇପାରିବେ, ଯଦି ନାହିଁ ମାର୍କେଟରେ ଏଲୋଭେରା ଜେଲ୍ ନେଇପାରିବେ। ତ ଭଲସେ ମିକ୍ସ କରିଦେଲେ, ତ ଏହାକୁ ଆମେ କ'ଣ କରିବା, ତ ଦେଖନ୍ତୁ ଏଇଟା ମୁଁ ଆମାଜନରୁ ଗୋଟେ ଜିନିଷ ମଗେଇଥିଲି, ଯାହାକି ଏବେ ବହୁତ ହି ଭାଇରାଲ୍ ଚାଲିଛି।
ତ ଦେଖନ୍ତୁ ଏଇଟା ହେଉଛି ଫେସିଆଲ୍ ରୋଲର୍ ଯାହାକି ମାତ୍ର 100 ଟଙ୍କାରେ ମୁଁ ଆମାଜନରୁ ମଗେଇଛି, ଯାହାକି ଏବେ ଆପଣ ୟୁଟ୍ୟୁବ୍ ଦେଖିବେ, ଇନଷ୍ଟାରେ ଦେଖିବେ, ବହୁତ ହି ଭାଇରାଲ୍ ଚାଲିଛି। ତ ମୁଁ ବି ଭାବିଲି ଗୋଟେ ମଗେଇକି ଆଣି ଦେଖିବା ଏଇଟା କ'ଣ କିପରି କାମ କରୁଛି। ତ ଦେଖନ୍ତୁ ଏଥିରେ ଆମେ ଆଇସ୍ ବନେଇବା। ତ ଆଇସ୍ ବନେଇବା ପାଇଁ ଯେଉଁ ସବୁ ଜିନିଷ ମୁଁ ଆପଣମାନଙ୍କୁ ଗୋଳେଇକି ଏବେ ରଖିଲି, ତ ତାକୁ ପୁରେଇକି ଆମେ ଏଇଠି ଆଇସ୍ ବନେଇବା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଏହା ନାହିଁ, ତ ଚିନ୍ତା କରିବାର କିଛି ନାହିଁ, ଆପଣ ଆଇସ୍ ଟ୍ରେରେ ଆଇସ୍ ବନେଇ ପାରିବେ, ବା ଆପଣ ଯେକୌଣସି ତାଟିଆ ହେଉ ଗିନା ହେଉ ସବୁଥିରେ ବନେଇକି ୟୁଜ୍ କରିପାରିବେ। କିନ୍ତୁ ଯଦି ଏଇଟା ଗୋଟେ ନୂଆ କ'ଣ ଭାଇରାଲ୍ ଏବେ ହେଲା, ତେଣୁକରି ମୁଁ ଆଣିଛି ଦେଖିବା ପାଇଁ। ତ ଦେଖନ୍ତୁ ତଳ ବାଟେ ମୁଁ ବି ଭର୍ତ୍ତି କରିଦେଲି, ଉପରେ ଦେଖନ୍ତୁ କଣା ହେଇଛି, ଆଉ ତା ଉପର ବାଟେ ତଳେ ଯେତିକି ପୁରିବା କଥା ଫିଲ୍ କରିଦେବେ, କ୍ୟାପ୍ ଲଗେଇକି ଉପର ବାଟେ ଏ କଣାରେ ବି ଫିଲ୍ କରିଦେବା। ତ ଏହିପରି ଫିଲ୍ କରିଦେବେ, ପୁରା ଉପର ପର୍ଯ୍ୟନ୍ତ ପୁରା ଫୁଲ୍ କରିଦେବା, ଏବଂ ଏହାକୁ ଫ୍ରିଜର୍ରେ ରଖିକି ଗୋଟେ ରାତି ପୁରା ରଖିଦେବେ, ଯାହାଫଳରେ ଏହା ଆଇସ୍ ବନିଯିବ। ତ ଗୋଟେ ରାତି ପୁରା ରଖିବେ, କମ୍ ଟାଇମ୍ରେ ମୋଟେ ବି ହେବନି, କାରଣ ବହୁତ ବଡ଼ ଆଇସ୍ ଅଛି, ତେଣୁକରି ଗୋଟେ ରାତି ପୁରା ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ ଏଇଟା ଫିଲ୍ଅପ୍ କରିଦେଲି, ଯଦି ଏଇଟା ନାହିଁ ଆଇସ୍ ରୋଲର୍ ନାହିଁ, ତ ଚିନ୍ତା କରିବାର କିଛି ନାହିଁ। ତ ଆପଣ ଏହିପରି ଏହାକୁ ଆଇସ୍ ଟ୍ରେ, ଯାହା ଆପଣ ଘରେ ଆଇସ୍ ଟ୍ରେ ଥିବ ଆପଣ ସେଥିରେ ବନାନ୍ତୁ, ବା ଛୋଟ ଛୋଟ ଗିନା ଆପଣଙ୍କ ପାଖରେ ଯଦି ଥିବ ସେଥିରେ ବନେଇ ପାରିବେ, ଯେଉଁଥିରେ ବି ଆପଣଙ୍କୁ ବନେଇକି ଆଇସ୍ କରିବାର ଅଛି। ଫ୍ରେଣ୍ଡସ୍, ଆଇସ୍ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ କାମ କରିଥାଏ, ଇନ୍ଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିଥାଏ, କିଛି ବି ପ୍ରକାର ସବୁ ପ୍ରକାର ଦାଗ ଦେବାକୁ ଦୂର କରିଥାଏ ଆଇସ୍। ତ ଏହାକୁ ମୁଁ ପୁରା ରାତି ରଖିଦେଇଥିଲି, ଏବଂ ସକାଳେ ଦେଖନ୍ତୁ ଏଟା ବାହାର କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, କେତେ ସୁନ୍ଦର ସେ ଦେଖିଲେ ଆପଣ ଏଇଟା ବନିଯାଇଛି। ତ ଏହାକୁ ଲଗେଇବା ପାଇଁ ଇଜି ହେବ, ସେଥିପାଇଁ ଏହା ବହୁତ ଏବେ ଭାଇରାଲ୍ ଚାଲିଛି। ଯଦି ଆପଣ ଚାହିଁବେ ବି କିଣିକି ୟୁଜ୍ କରିପାରିବେ, ନାହିଁ ତ ଏପରି ଆଇସ୍ ଦେଖନ୍ତୁ ଯେଉଁଟା ମୁଁ ବନେଇଥିଲି ତାକୁ ମୁଁ ଦେଖାଉଛି, ଆପଣମାନଙ୍କୁ ଏହାକୁ ବି ୟୁଜ୍ କରିପାରିବେ। ତ ଯେପରି ଆପଣଙ୍କୁ ସୁବିଧା ହେଉଛି, ତ ଆପଣ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଆପଣ ଚାହିଁବେ ତ ଏହାକୁ ସକାଳୁ ବି ୟୁଜ୍ କରିପାରିବେ, ସନ୍ଧ୍ୟାରେ ବି ୟୁଜ୍ କରିପାରିବେ, ଯେତେବେଳେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରନ୍ତୁ, କିନ୍ତୁ ଦିନରେ ଥରେ ମୋଷ୍ଟ ଆପଣ ଏହାକୁ ୟୁଜ୍ କରିବେ। ଆଇସ୍ ଲଗେଇଲେ କ'ଣ ହେବ, ଆଇସ୍ ଲଗେଇଲେ ଫ୍ରେଣ୍ଡସ୍ ଇନ୍ଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ, କାରଣ ଏହି ଆଇସ୍ ଲଗେଇବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ବହୁତ ଇମ୍ପ୍ରୁଭ୍ ହୋଇଥାଏ, ଆପଣଙ୍କ ସ୍କିନ୍ର ଗ୍ଲୋ ଆସିଥାଏ, ଆଣ୍ଟି ଏଜିଂର କାମ କରିଥାଏ, ଦାଗ ଧୋବାକୁ ଦୂର କରିଥାଏ, ସବୁ ପ୍ରକାର ମାନେ ପ୍ରୋବ୍ଲେମ୍ସକୁ ଟ୍ରିଟ୍ କରିଥାଏ ଆଇସ୍। ଆଉ ତେଣୁକରି ଆଇସ୍ଟା ସଙ୍ଗେ ସଙ୍ଗେ କାମ କରିଥାଏ ଆପଣଙ୍କ ସ୍କିନ୍। ଆଖି ତଳ ଯଦି କଳା ଅଛି, ସେ ଜାଗାରେ ଭଲସେ ଲଗାଇବେ, ଯାହାଦ୍ୱାରା ଆଖି ତଳ କଳା ଦାଗ ଦୂର ହେବ, ପଫିନେସ୍ ଦୂର ହେବ, ଫେସ୍ରେ ଯାହା ବି ଆପଣଙ୍କର ଦାଗ ଧୋବା ହେଉ, ବ୍ରଣ ହେଉ, ସବୁ ଦେଖିବେ ଏଥିରେ କମିଯିବ। ଯେଉଁ ଜିନିଷ ସବୁ ଆମେ ମିସ୍ କରିଛନ୍ତି ଏଥିରେ, ସେ ସବୁ ଜିନିଷ ଆପଣଙ୍କ ଏହିପରି ଭଲସେ କିଛି ସମୟ ମସାଜ କରିବେ, ଏବଂ ତାପରେ ପୁଣି ଥରେ ଆପଣ ତା କ୍ୟାପ୍କୁ ଦେଖନ୍ତୁ, ଏହିପରି ଲଗେଇ ପୁଣି ଥରେ ଫ୍ରିଜ୍ରେ ରଖିଦେବେ, ଏବଂ ଏହାକୁ ମସାଜ କରିସାରିଲା ପରେ ଫେସ୍କୁ ଆଉ ଟିକେ ଭଲସେ ହାତରେ ମସାଜ କରିନେବେ, ଏବଂ ଯେତିକି ସମୟ ଆପଣଙ୍କ ପାଖରେ ହେଉଛି ଅଛି, 15 ମିନିଟ୍ ହେଉ, ଅଧଘଣ୍ଟେ ହେଉ, ଘଣ୍ଟେ ହେଉ, ଆପଣ ଆପଣଙ୍କ ଫେସ୍ରେ ରଖିବେ, ଏବଂ ତାପରେ ଫେସ୍କୁ ଧୋଇବେ। ଫ୍ରେଣ୍ଡସ୍, ଏହାକୁ ଲଗେଇଲା ବେଳେ ମୋତେ ଏତେ ଆରାମ ଲାଗିଲା, ଏତେ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଆଇସ୍ ଯେତେବେଳେ ଆମେ ଆମ ସ୍କିନ୍ରେ ଲଗେଇଥାନ୍ତି, ଏତେ ମଜା ଆସିଥାଏ, ପୁରା ଦିଲ୍ ଖୁସ୍ ହୋଇଯାଇଥାଏ। ଆଉ ଖରାଦିନ ତ ଆଇସ୍ ଲଗେଇବାର ମଜା କିଛି ନିଆରା, ଏତେ ବଢ଼ିଆ, ଏତେ ମଜା ଆସିଥାଏ, ଏତେ ସୁକୁନ୍ ଲାଗିଥାଏ, ଏତେ ଆରାମ ମିଳିଥାଏ ଆପଣମାନଙ୍କୁ ଫେସ୍ ଯଦି ଆଇସ୍ ଲଗେଇବେ ନା। ତା'ପରେ ଲଗେଇକି ଦେଖନ୍ତୁ, ଯେତେବେଳେ ବି ଲଗେଇବେ ଗୋଟିଏ ଥରରେ ହିଁ ଦେଖିବେ ଇନ୍ଷ୍ଟାଣ୍ଟ ଆପଣଙ୍କ ଫେସ୍ କେତେ ନିଖାର ଆସିବ, କେତେ ଗୋରା ଆଉ କେତେ ଗ୍ଲୋ କରିବ। ଧୀରେ ଧୀରେ ଯଦି ଆପଣ ଏହାକୁ କଣ୍ଟିନ୍ୟୁ 1-2 ମାସ ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ରେ ତ ପୁରା ଏତେ ଚେଞ୍ଜେସ୍ ଆସିବ କି ଆପଣ ନିଜେ ବି ବିଶ୍ୱାସ କରିପାରିବେନି କି ଏହା ମୋ ସ୍କିନ୍, ଆଗରୁ କାହିଁକି ମୁଁ ଏହାକୁ ନ ଲଗେଇଲି। ଧୀରେ ଧୀରେ ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଦାଗ ଦୂର ହେବ, ପିଗମେଣ୍ଟେସନ୍ ହେଉ, ସଣ୍ଟ୍ୟାନ୍ ହେଉ, କିଛି ବି ପ୍ରକାର ଦାଗ ଯଦି ଥିବ ସବୁ ଦୂର ହୋଇଯିବ, ଆଖି ତଳ କଳା ଦାଗ ଦୂର ହେବ, ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ, ଗୋରା ହେବ, ପୋର୍ସ ଆପଣଙ୍କର ଶ୍ରିଙ୍କ ହେବ। ଆଉ କ'ଣ ଦରକାର ଫ୍ରେଣ୍ଡସ୍, ଆପଣ ଏହାକୁ ଯେତେ ଦିନ ଚାହିଁବେ ସେତେ ଦିନ ୟୁଜ୍ କରିପାରିବେ, ନେଚୁରାଲି ଉପାୟରେ ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିବ। ସକାଳୁ ସକାଳୁ ଯଦି ଆପଣ ବି ଏହାକୁ ୟୁଜ୍ କରିବେ, ଆଉ ଆପଣଙ୍କୁ ଫେସ୍ୱାଶ କିଛି ବି ଦରକାର ନାହିଁ, ଏଇଥିରେ ହିଁ ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ। ସହଜରେ କେତେ ସୁନ୍ଦର ରେମେଡ଼ି ଆପଣ ଆପଣଙ୍କ ପାଇଁ ବନେଇ ପାରିଲେ, ଯାହାକି ଆପଣ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ କରିବ। ତ ଆପଣ ବି ଏହାକୁ ଲଗାନ୍ତୁ, ଆଉ 2-3 ମାସ ପରେ ଦେଖିବେ ଆପଣଙ୍କ ସ୍କିନ୍ କିପରି ଚମକିବ। ଠିକ୍ ଅଛି, ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଦେଖି ଭଲ ଲାଗିଥାଏ, ତ ଲାଇକ୍ଟେ ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।